जय जय नारायण नमस्कृत नारायण देवी सरस्वती व्यासम वेदे रामायणेश्वैव पुराणी भारते तथा दुशन्ति च मध्ये च हरिश्रमत्र गीयते मूकं करोति वाचारं पङ्गुणं हृति गिरिं यत्कोपासमं वन्दे श्रीगुरुदनधारिणे प्रमाणदमाघव ॐ नमो भगवते वासुदेवाय वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय हरे कृष्ण श्री श्री गोविंदाय श्री कृष्ण बलराम श्री जगन्नाथ बलदेव सुभद्रा महारानी कृपा पद्मरेम प्रणति निवेदन करी श्री राधा माधव जी श्री लक्ष्मी नृसिंहदेव कृपा पद्म प्रणति निवेदन करी इसकन प्रतिष्ठा आचार्य श्री श्रीमदेश भक्ति वेदांत स्वयं श्री प्रभुपाद महाराज कृपा पद्म प्रणति निवेदन करी समस्त साधु गुरु वैष्णव तथा वस्त वैष्णव स्वजन बंद मातृबंध कृपा पद्म प्रणति निवेदन करी आज आम भागवतम चतुर्थ दिवस कथा कहें जाऊे कि जेहेतु आज नूतन भक्त आसपा आम जो गत तीन दिन धरी जो कथा सब कही संक्षेप आम आपद चार दिन आज पंचम दिवस ना गुरुवार रविवार आम कथ आरंभ आमर यही कथा होती भगवान बाल्यलीला वर्णना करी भाव भगवान आसिले अवतीर्ण हेले बहुत धाम रु आसिले आम से आलोचना करुले एवं भगवान आसिले किभली भाव ना वसुदेव देवी पुत्र रूप से आसिले सी मत एक समय नंद यशोदा पुत्र रूप से आस कथ आम आलोचना करते तेणु तापर कंस चिंता कर देवकी मान देवी सब पुत्र मान सब हत्या कर अष्टम गर्भ को हत्या करने सब व्यवस्था कर किंतु अष्टम गर्भ जो वसुदेव पुत्र रूप से आसते भगवान वासुदेव रूप से सी वसुदेव नहीं कर रखी आस गोकूल नंद नंद महाराज जो रही धाम धाम से रखी दे आसते तेनालीर कन्या को आणिक आसते से कन्या हूँ दुर्गा देवी सी भाव में कंसर हाथ रू अवसर जाइले तु जो अत्याचार कर बंद कर तोर शत्रु अन्य स्थान जन्म नहीं सारी तेणु से वसुदेव देव को बंदी कर रखा से मुक्त कला जो दुष्ट संघ सब रही चाणर मुस्टिक सहित आलोचना कर सबू मथुरा मंडल जिते सब पिला जात होती दस दिन ऊर्ध दस दिन पर्यंत समस्त हत्या करने आमर जो रही पुतना से आसला षष्ठ अध्याय लीलाटे वर्णना करते कि भगवान उद्धार करते सप्तम अध्याय कथा रही तीनो लीला भगवान रही गोटे हूँ भगवान तीन मास लीला तीन मास भगवान कड़ले उठेले तेणु कड़ले उठापी गोटे महा उत्सव आरंभ कर भगवान से शकट को ओल्टई देते शकट गोटे असुर तेणु से असुर को मध्य भगवान उद्धार कले आम सब आलोचना करते सब कथा तापर तृणाव्रत गत काली तृणाव्रत जो भगवान एक वर्ष रही से समय तृणाव्रत को उद्धार करते से सब असुर मान पूर्व इतिहास तार कौन सब तत्व यह सब पूर्व वर्णना कर सारे तेना से सब आलोचना करवा ना आज प्रसंग हूँ मृदुभक्षण लीला भगवान मटी खाई यो लीलाटी दुईट अध्याय वर्णना कर सप्तम अध्याय अल्प भाव वर्णना करम अध्याय विस्तार भाव वर्णना कर दुई थर भगवान कौन तर जो रही कौन जो पार्टी भितर ये जो रही
ଭଗବାନ ବିଶ୍ୱରୂପ କୁ ଦେଖାଇଥିଲେ। ଏଇ ଦୁଇଟି ସ୍ଥାନରେ ଦେଖାଇଛନ୍ତି, ସପ୍ତମ ଅଧ୍ୟାୟରେ ଗୋଟେ ଥର ଦେଖାଇଛନ୍ତି, ତାଙ୍କୁ ବର୍ଣ୍ଣନା କରିଥିଲେ ସପ୍ତମ ଅଧ୍ୟାୟ ଲୀଳାକୁ। କାଲି ଯେତେବେଳେ ଭଗବାନ ଏହିଭଳି ଭାବରେ ପୁତ୍ରକୁ ଧରି ଲାଳନ ପାଳନ କରୁଥିଲେ, ସେତେବେଳେ ତାକୁ ସ୍ତନ୍ୟପାନ କରିକିରି ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଭଗବାନ ହାଇ ମାରିଦେଲେ। ହାଇ ଯେତେବେଳେ ମାରିଦେଲେ ସେତେବେଳେ ତାଙ୍କର ମୁଖରେ ଦେଖିଲେ, ସମଗ୍ର ବିଶ୍ୱକୁ ଦେଖିଲେ ଯଶୋଦା ମା, ତେଣୁ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ହେଲା କ'ଣ ନାହିଁ, ବୋଧେ ପ୍ରେତ ଭୂତ କ'ଣ ଲାଗିଗଲା, ଏଇଭଳି ଭାବରେ ଚିନ୍ତା କରି ସେ ବ୍ୟସ୍ତ ହେଇଗଲେ। ଭଗବାନ ପ୍ରାର୍ଥନା କଲେ, ତାପରେ ପୁଣି ଭଗବାନ ବ୍ୟବସ୍ଥାରେ ସେ ସବୁ ଭୁଲିଗଲେ। ବୃନ୍ଦାବନରେ ହେଉଛି ଭଗବାନଙ୍କ ମାଧୁର୍ଯ୍ୟ ଲୀଳା, ଆମେ ଗତକାଲି କହିଥିଲେ ମଥୁରା ଏବଂ ଦ୍ୱାରକାରେ ଭଗବାନଙ୍କର ଐଶ୍ୱର୍ଯ୍ୟ ଲୀଳା ସବୁ ରହିଛି, ସେମାନେ ଜାଣନ୍ତି ଭଗବାନ ବୋଲି, କିନ୍ତୁ ବୃନ୍ଦାବନରେ କେହି ଜାଣନ୍ତି ନାହିଁ ଇଏ ହେଉଛନ୍ତି ଭଗବାନ ବୋଲି। ଯେତେ ଐଶ୍ୱର୍ଯ୍ୟ ଦେଖାଇଲେ ମଧ୍ୟ ସେମାନେ ଭାବନ୍ତି ଇଏ ଆମର ଲାଲା, ଏ ଲହୁଣୀ ଚୋର ପ୍ରସିଦ୍ଧ, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ। ତେଣୁ ଅଷ୍ଟମ ଅଧ୍ୟାୟରେ ମଧ୍ୟ ଏଇ ଯେଉଁ ବିଶ୍ୱରୂପକୁ ଦେଖାଇଛନ୍ତି ଭଗବାନ ମାଆଙ୍କୁ ଦେଖାଇଛନ୍ତି। ଏ ଅଷ୍ଟମ ଅଧ୍ୟାୟରେ ଆଉ ମଧ୍ୟ ଅନ୍ୟାନ୍ୟ ସବୁ ଲୀଳା ରହିଛି, ଆମେ ତାହେଲେ ସଂକ୍ଷେପରେ କହିଦେବା। ଅଷ୍ଟମ ଅଧ୍ୟାୟରେ କ'ଣ ସବୁ ଲୀଳା ରହିଛି ନା, ଭଗବାନ ନାମକରଣ ରହିଛି, ନାମକରଣ ହେଇନଥିଲା, ଭଗବାନ ନାମକରଣ ଲୀଳାଟି ହେଇଥିଲା ଶହେ ଦିନରେ, ଶହେ ଦିନ ରହିଥିଲେ, ତାଙ୍କର ନାମକରଣ ଗର୍ଗମୁନି କରିଥିଲେ। ଗର୍ଗମୁନି ଧ୍ୟାନତି ଜାଣିଆ, ଗର୍ଗମୁନି ରାକ୍ଷେ ନାମ କୃଷ୍ଣ ଧ୍ୟାନତି ଜାଣିଆ, ଗର୍ଗମୁନି ଧ୍ୟାନରେ ଜାଣିପାରିଲେ ଇଏ ହେଉଛନ୍ତି କୃଷ୍ଣ ବୋଲି। ଏଇସବୁ ଆମର ଅଷ୍ଟୋତ୍ତର ଶତ ନାମରେ ବର୍ଣ୍ଣନା କରାଯାଇଛି, ଏ ନାମକରଣ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତାପରେ ଭଗବାନଙ୍କର ବାଲ୍ୟଲୀଳା ଆମେ କହିବା ପରେ କହିବା, କିନ୍ତୁ ଭଗବାନ ପ୍ରଥମେ ଠିଆ ହେଇପାରୁନାହାନ୍ତି, ତେଣୁ ପାଦରେ ହାତରେ ଯାଇକି ଚାଲୁଛନ୍ତି, ଗୁରୁଣ୍ଡି ଗୁରୁଣ୍ଡିକି ଯାଉଛନ୍ତି। ଗୁରୁଣ୍ଡି ଗୁରୁଣ୍ଡିକି ଲୀଳା ମଧ୍ୟ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, କେଉଁଠୁ 20-25 ପାଞ୍ଚଟି ଶ୍ଲୋକରେ ବର୍ଣ୍ଣନା କରାଯାଇଛି। 26-31 ଭଗବାନ ଯେଉଁ କ'ଣ ଚୋରି କରୁଥିଲେ, ଲହୁଣୀ ଚୋରି କରୁଥିଲେ, ଗୋପୀମାନେ ଆସିକରି ତାଙ୍କର ମାଆଙ୍କୁ ଯଶୋଦାଙ୍କ ପାଖରେ ସବୁ କହୁଥିଲେ, ଅଭିଯୋଗ କରୁଥିଲେ, ତୁମର ପୁତ୍ର ଲହୁଣୀ ଚୋରି କଲା ଆମ ଘରେ, ଆଜି ଲହୁଣୀ ଚୋରି କଲା, ଏଇଭଳି ଭାବେ ସବୁ ଯାଇ ଅଭି କ'ଣ ସବୁ କହୁଥିଲେ, ମାଆଙ୍କ ପାଖରେ ଯେଉଁ ଶିକାୟତ କରୁଥିଲେ ସବୁ କରୁଥିଲେ, ତେଣୁ ମାଆ ଯଶୋଦା ହସି ଦେଉଥିଲେ, କାରଣ ତାଙ୍କ 900,000 ଗାଈ ଅଛନ୍ତି, ତାଙ୍କର କ'ଣ ଲହୁଣୀ କମି ଅଛି ନା କ'ଣ, ପୁଅ ଯିବ ଚୋରି କରିବ, ସେ ବିଶ୍ୱାସ କରୁନଥିଲେ, ତେଣୁ ସେ କିଛି କରୁନଥିଲେ। କିନ୍ତୁ ଆଉ ଗୋଟିଏ ଲୀଳା ସେଇଟା 32-45 ଏ 14 ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ଏଇ ମୃଦୁଭକ୍ଷଣ ଲୀଳାଟି ରହିଛି, ତେଣୁ ଏ ଲୀଳାଟିକୁ ବର୍ଣ୍ଣନା କରୁଛନ୍ତି। ଆମେ ଏଇ ସେଇ ମୃଦୁଭକ୍ଷଣ ଲୀଳା ଯେଉଁ କରିଥିଲେ, ମାଟି ଖାଇଥିଲେ, ସେଇ ମାଟି ପାଟି ଖୋଲିଦେଲେ ଦେଖିଲେ, ପୁଣି ବିଶ୍ୱକୁ ଦେଖିଲେ, ମା ଆଉ ଥରେ ଦେଖିଲେ, ତୃତୀୟ ଥର ପାଇଁ ଦେଖିଲେ। ଏଇ ଲୀଳାଟିକୁ ଆମେ ଟିକେ ବିସ୍ତାର ଭାବରେ ବର୍ଣ୍ଣନା କରିବା, କାରଣ ଯେର ପ୍ରସଙ୍ଗ ହେଉଛି ଏଇ ଭଗବାନ ଯେଉଁ ବିଶ୍ୱରୂପ ଦେଖାଇଛନ୍ତି, ତାଙ୍କ ଯେଉଁ ପାଟି ଭିତରେ ଭଗବାନଙ୍କୁ ଯେଉଁମାନେ ଜାଣନ୍ତି, ସେଥିପାଇଁ ଆମେ ପ୍ରଥମେ କହିଛେ ଦଶମ ଅଧ୍ୟାୟ ଯେଉଁମାନେ ପାଠ କରିବେ ତା ପୂର୍ବରୁ ପ୍ରଥମ ସ୍କନ୍ଧରୁ ନବମ ସ୍କନ୍ଧ ପର୍ଯ୍ୟନ୍ତ ପାଠ କରିବେ। ଏ ଦଶମ ସ୍କନ୍ଧର ଲୀଳା ଭଗବାନଙ୍କର ଜାଣିବା ପାଇଁ 9 ସ୍କନ୍ଧ ପାଠ କଲେ ଭଗବାନଙ୍କର ଭଗବତ୍ତାକୁ ଆମେ ଜାଣିପାରିବା, ତାଙ୍କର ଶକ୍ତି ରହିଛି, ନହେଲେ ଖାଲି ଦଶମ ସ୍କନ୍ଧ ଶୁଣିଦେଲେ ଆମେ ବୁଝିପାରିବା ନାହିଁ, ଇଏ ସବୁ ମନଗଢ଼ା କଳ୍ପନା ଭଳିଆ ଲାଗିବ, ଭଗବାନ କେମିତି ସୃଷ୍ଟି କରୁଛନ୍ତି, କେମିତି ବିସ୍ତାର କରୁଛନ୍ତି, କେଉଁଠି କ'ଣ ସବୁ ସୃଷ୍ଟି ସ୍ଥାନ, କିଭଳି ତାଙ୍କର ଭକ୍ତମାନେ ପାଳନ କରୁଛନ୍ତି, କିଭଳି ଭାବରେ କର୍ମ ବାସନ ରହିଛି, କିଭଳି ଭାବରେ ମନୁଙ୍କର ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ମନୁ ଆସନ୍ତି, ମନୁଙ୍କ ସମୟରେ କିଭଳି ଭାବରେ ସବୁ ପରିବର୍ତ୍ତନ ହୁଏ, ଏବଂ ଭଗବାନଙ୍କ ବିଭିନ୍ନ ସବୁ ଅବତାର ସବୁ ରହିଛନ୍ତି, ବିଭିନ୍ନ ବଂଶ ରହିଛନ୍ତି, ସୂର୍ଯ୍ୟବଂଶ ଚନ୍ଦ୍ରବଂଶ ଇତ୍ୟାଦି, ଏସବୁ ନବମ ସ୍କନ୍ଧ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। କହିବାର ଉଦ୍ଦେଶ୍ୟ ହେଉଛି, ଏସବୁ ବର୍ଣ୍ଣନା କରିବାର ଉଦ୍ଦେଶ୍ୟ ହେଉଛି ଆମେ ଭଗବାନଙ୍କ ଭଗବତ୍ତାକୁ ଜାଣିବା, ତାହେଲେ ଆମେ ବୁଝିପାରିବା ଭଗବାନଙ୍କ ଲୀଳାକୁ, ଦଶମ ସ୍କନ୍ଧର ଲୀଳାକୁ, ନହେଲେ ବୁଝିପାରିବା ନାହିଁ। ପ୍ରଥମେ ଜଣେ ଡାଇରେକ୍ଟ ଶୁଣିବ ଭଗବାନଙ୍କ ଲୀଳାକୁ, ସେ କହିବ ଏସବୁ ମନଗଢ଼ା କଥା, ତେଣୁ ଏକରେ ତ ଭଗବାନ ବୁଝିବା କଷ୍ଟ,
କେବଳ ଭକ୍ତିରେ ଜଣେ ବୁଝିବ, ଭକ୍ତ ମଧ୍ୟ ସମସ୍ତେ ବୁଝିପାରିବେ ନାହିଁ। ଯଦି ନବମ ସ୍କନ୍ଦ ପର୍ଯ୍ୟନ୍ତ ନ ଶୁଣିବେ ତାହେଲେ ବୁଝିପାରିବେ ନାହିଁ। ତେଣୁ ଆମେ ଯେହେତୁ ଆଗରୁ ବର୍ଣ୍ଣନା କରିସାରିଛେ ଏବଂ ଏଇ ଭାଗବତ ସପ୍ତାହ ଚାଲିଛନ୍ତି, ସେଥିପାଇଁ ଆମେ ଦଶମ ସ୍କନ୍ଦ କଥା କହିଲେ, ନହେଲେ ଯେତେବେଳେ ପରୀକ୍ଷିତ ମହାରାଜ ଶୁଣୁଥିଲେ ପ୍ରଥମ ସ୍କନ୍ଦରୁ ଶୁଣୁଥିଲେ, ପ୍ରଥମ ସ୍କନ୍ଦରୁ ଶୁଣିକରି ନବମ ସ୍କନ୍ଦ ପର୍ଯ୍ୟନ୍ତ ଶୁଣିକରି ତାପରେ ଦଶମ ସ୍କନ୍ଦ ଶୁଣିଲେ। କିନ୍ତୁ ଯାହା ହଉ, ଆମର ତ ଆଉ ସୁଯୋଗ ନାହିଁ, ଆମକୁ ସୁଯୋଗ ମିଳିଲା ଦଶମ ସ୍କନ୍ଦ ଶୁଣିବା ପାଇଁ, ବହୁତ ଗୁଡ଼ିଏ ଭାଗ୍ୟର କଥା। ତେଣୁ ଭଗବାନଙ୍କର ଭଗବତ ଏହିଭଳି ଭାବରେ ବୁଝିବାକୁ ପଡ଼ିବ। ତେଣୁ ତାଙ୍କ ପାର୍ଟି ଭିତରେ ଏ ସମଗ୍ର ବିଶ୍ୱକୁ ଦେଖେଇବେ, ଏଇଟା ବଡ଼ କଥା ନୁହଁ। ଆମର ଜଣେ ଆଚାର୍ଯ୍ୟ କହୁଛନ୍ତି, ବୁଝାଉଛନ୍ତି କିଭଳି ଭାବରେ ଆମର ମନରେ ମଧ୍ୟ ସବୁ ବିଶ୍ୱକୁ ଆମେ ଦେଖିପାରିବା। ଏଇଠୁ ତାଙ୍କ ପାର୍ଟିରେ ଦେଖେଇବେ, ମନରେ, ମନଟା ବହୁତ ସୂକ୍ଷ୍ମ, ମନରେ କିଛି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ଯେମିତି ଆମର ଜୁହା, ଚକ୍ଷୁ, କାନ ଏସବୁ ରହିଛି, ସେଇଭଳି ଭାବରେ ମନରେ କିଛି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। କିନ୍ତୁ ମନ ଭିତରେ ଆମେ ଯେତେବେଳେ ଶୋଇଯାଉଛେ, ସ୍ୱପ୍ନ ଦେଖୁଛେ, କେତେ କଥା ଦେଖୁଛେ, ସମଗ୍ର ବ୍ରହ୍ମାଣ୍ଡକୁ ଦେଖୁଛେ, ମନ ଭିତରେ କେତେ ସୂକ୍ଷ୍ମ ମନ ତାହେଲେ ଦେଖୁଛେ। ଆଉ ଯଦି ପାର୍ଟି ତାଠୁ ବଡ଼, ଭଗବାନ ପୁଣି ପାର୍ଟି ସାଧାରଣ ବ୍ୟକ୍ତିଙ୍କର ନୁହେଁ। କିନ୍ତୁ ଭଗବାନ କ'ଣ ନ କରିପାରିବେ, ଇଏ ଭଗବାନଙ୍କର ସଂଜ୍ଞା ହେଉଛି ଏଇଟା, କର୍ତ୍ତୁମ୍ ଅକର୍ତ୍ତୁମ୍ ସର୍ବଦା କର୍ତ୍ତୁମ୍ ସମର୍ଥ। ଅସମ୍ଭବକୁ ସମ୍ଭବ କରିପାରିବେ, ସମ୍ଭବକୁ ଅସମ୍ଭବ କରିପାରିବେ। ଏଇସବୁ ଭଗବାନଙ୍କର ତତ୍ତ୍ୱକୁ ଯଦି ଆମେ ତାଙ୍କର ବିଷୟରେ ନ ଜାଣିବା ତାହେଲେ ଏଇଟା ବୁଝିପାରିବା ନାହିଁ। ତେଣୁ ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି 32:35 ଏଇ ଯେଉଁ ମୃଦୁ ଭକ୍ଷଣ କରିଥିବା ମାଟି ଖାଇଥିଲେ ଭଗବାନ, ସେଇ ଲୀଳାଟିରେ ଭଗବାନ ତାଙ୍କ ମାଆଙ୍କୁ ପୁଣି ଥରେ ଦେଖେଇଲେ, ବିଶ୍ୱରୂପକୁ ଦେଖେଇଲେ, ସମଗ୍ର ବିଶ୍ୱକୁ ଦେଖେଇଥିଲେ ତାଙ୍କ ପାଟି ଭିତରେ। ତେଣୁ ଆଜି ଆମେ ଏଇ ବିଷୟରେ ଟିକେ ବିସ୍ତାର ଭାବେ ବର୍ଣ୍ଣନା କରିବା, ଆମର କମ୍ ସମୟ ରହିଛି। ତେଣୁ ସର୍ବପ୍ରଥମେ ଆମେ ଆପଣମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ, ଆପଣ ଯେହେତୁ ଏତେ ଦୂରରୁ ଆସିଛନ୍ତି ଭାଗବତ କଥା ଶୁଣିବା ପାଇଁ, ଆମକୁ ପ୍ରୋତ୍ସାହନ ଦେଇଛନ୍ତି ଆପଣମାନେ, ଆମେ ଆପଣଙ୍କ ପାଖରେ ଆପଣ କୃପା ଭିକ୍ଷା କରୁଛୁ ଭଗବାନ କଥା କହିବା ପାଇଁ। ଆପଣଙ୍କ ପାଖରେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ, ଆପଣ ଏତେ ଦୂରରୁ ଆସିଛନ୍ତି ଭଗବାନ କଥା ଶୁଣିବା ପାଇଁ। ଭଗବାନ କଥା ଶୁଣିବା ପାଇଁ ଆମର ଭାଗବତ ମହାତ୍ମା ବର୍ଣ୍ଣନା କରାଯାଇଛି, ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ସୁଖଦେବ ଗୋସ୍ୱାମୀ କହୁଥିଲେ ଭାଗବତମ୍, ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି, ଦେବଲୋକ ଦେବତାମାନେ ଆସିଥିଲେ ଶୁଣିବା ପାଇଁ, ଦେବଲୋକରୁ ଆସିଥିଲେ ଶୁଣିବା ପାଇଁ ଏବଂ ପ୍ରାର୍ଥନା କରିଥିଲେ ସୁଖଦେବ ଗୋସ୍ୱାମୀଙ୍କୁ ଆମକୁ ଟିକେ ଭାଗବତ ଶୁଣାନ୍ତୁ। ହେଲେ ସେ କହିଥିଲେ ଆମକୁ ଚାଲନ୍ତୁ ଯିବା ଦେବଲୋକକୁ ଯିବା, ସେଇଠି ଆପଣ କହିବେ। ଆଉ ପରୀକ୍ଷିତ ମହାରାଜ ତାଙ୍କୁ ସର୍ପ ଦର୍ଶନ କରିବ 7 ଦିନରେ, ଏ ଦେଇଦେଲେ ଅମୃତ ଆଣିକି ଆସିଥିଲେ ଦେବଲୋକରୁ, ହେଲେ ଅମୃତ ନିଅନ୍ତୁ, ତାଙ୍କୁ ଦିଅନ୍ତୁ, ସେ ସର୍ପ ଦର୍ଶନ କରିବି, ତାଙ୍କର କିଛି ହେବ ନାହିଁ, ଆପଣ ଆସନ୍ତୁ ଯିବା, ଆମେ ସ୍ୱର୍ଗଲୋକକୁ ଯିବା, ସେଇଠି ଭାଗବତ କଥା କହିବେ ଆପଣ, ଆମେ ଶୁଣିବୁ। ଦେବତାମାନେ ଆସିଥିଲେ ସ୍ୱର୍ଗଲୋକରୁ ଆସିଥିଲେ, ଦେଖନ୍ତୁ। କିନ୍ତୁ ସୁଖଦେବ ଗୋସ୍ୱାମୀ ତାଙ୍କୁ ବିଦାୟ କରିଦେଲେ, କାହିଁକି ବିଦାୟ କରିଦେଲେ, ତାଙ୍କର ଯୋଗ୍ୟତା ନାହିଁ। କେଉଁଠି ଭଗବାନଙ୍କର କଥା ଅମୃତ, ଭାଗବତ କଥା ଅମୃତ, ଆଉ କେଉଁଠି ଇଏ ଯେଉଁ ସମୁଦ୍ର ବାହାରିଥିବ ଅମୃତ, ତୁଳନା କରିଦେଲେ, ସେଥିପାଇଁ ତାଙ୍କୁ ମନା କରିଦେଲେ, ତାଙ୍କ ଯୋଗ୍ୟତା ନାହିଁ, ତା ପଢ଼ା ଏଠୁ ବିଦାୟ କରିଦେଲେ ତାଙ୍କୁ। ଯାହା ହଉ, ଆପଣମାନେ ଭକ୍ତ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଆମେ। ତେଣୁ ଆଜିର ଲୀଳାକୁ ଆମେ ଆରମ୍ଭ କରିବା, ଅଳ୍ପ ସମୟ ଭିତରେ ସାରିବା, କାହିଁକିନା ଆପଣ ପୁଣି ଦୂରକୁ ଯିବେ। ତେଣୁ ଯାହା ହଉ, ଆମର 8:15 ପର୍ଯ୍ୟନ୍ତ କଥା ହେବ। ତେଣୁ 32 ଶ୍ଳୋକରେ କହୁଛନ୍ତି ସୁଖଦେବ ଗୋସ୍ୱାମୀ, ପରୀକ୍ଷିତ ମହାରାଜ କହୁଛନ୍ତି, ପରୀକ୍ଷିତ ମହାରାଜ କୌଣସି ଖାଦ୍ୟ ପାନୀୟ ଗ୍ରହଣ କରୁନାହାନ୍ତି, ଖାଦ୍ୟ ପାନୀୟ ଗ୍ରହଣ କରୁନାହାନ୍ତି, କାରଣ ତାଙ୍କର 7 ଦିନ ଆୟୁଷ ଅଛି, ତେଣୁ ସେ ଆଉ କୌଣସି ଖାଦ୍ୟ ପାନୀୟ ଗ୍ରହଣ ନ କରିବା ପାଇଁ ସଂକଳ୍ପ କରିକି ବସିଛନ୍ତି ଗଙ୍ଗା ନଦୀ ତଟରେ, ଯେଉଁ ବର୍ତ୍ତମାନ ରହିଛି ହରିଦ୍ୱାର ସୁକର୍ତ୍ତା, ସେଇଠି କଥା ହେଉଥିଲା ଭଗବାନ ଚାଲିଯିବାର 30 ବର୍ଷ ପରେ ଏଇ କଥାଟି ହେଇଥିଲା। ତାପରେ ଗୁରୁ ଶିଷ୍ୟ ପରମ୍ପରାରେ ଆଜି ଏଠି ମଧ୍ୟ ସେଇ କଥାଟି ହେଉଛି, ଭଗବାନ କଥା। ତା ସୁଖଦେବ ଗୋସ୍ୱାମୀ କହିଥିଲେ ପରୀକ୍ଷିତ ମହାରାଜକୁ, ଆମେ ମଧ୍ୟ ସେ କଥା କହୁଛେ, ପରମ୍ପରାରେ ଆମେ ଏ କଥା କହୁଛେ, ମନଗଡ଼ା କଥା ହେଉ ନୁହଁ। ତେଣୁ 32 ଶ୍ଳୋକରେ କହୁଛନ୍ତି, ଏକଦା କ୍ରୀଡ଼ମାନାସ୍ତେ ରାମାଦ୍ୟା ଗୋପଦାରକଃ କୃଷ୍ଣ ମୃଦଂ ଭକ୍ତିତବାନ ଇତି ମାତ୍ରେଣ ଦୟନ୍। ଏଇଭଳି ଭାବରେ ଭଗବାନ ଲୀଳା ଚାଲିଛି, ବହୁତ ନଟଖଟ ଲୀଳା କରୁଛନ୍ତି କୃଷ୍ଣ, ବହୁତ ଚୋରି କରୁଛନ୍ତି, ଏସବୁ କଥା ସବୁ ରହିଛି। ତେଣୁ ଆପୂର୍ବରୁ ଜଣେ ଆଚାର୍ଯ୍ୟ କହୁଛନ୍ତି, ପୂର୍ବରୁ ଏ ଯେଉଁ ଲୀଳା ସବୁ ହେଉଥିଲା, ଏ ବାତ୍ସଲ୍ୟ ରସର ଲୀଳା ଚାଲିଥିଲା, ଭଗବାନ ବାତ୍ସଲ୍ୟ ରସ ଲୀଳା କରୁଥିଲେ, ମା
ଏବଂ ପିତାଙ୍କୁ ବହୁତ ଆନନ୍ଦ ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଲୀଳା ଶୁଣିବା ହେଉଛି ବିସ୍ମୟ ରସ, ବିସ୍ମୟ ଅଭିଭୂତ ହେଇଯିବେ, ବିସ୍ମିତ ହେଇଯିବେ ମା ଏଭଳି ଭାବରେ ଭଗବାନ ଲୀଳା ସବୁ ରହିଛି, ବିସ୍ମିତ ହେଇଯିବେ। ତେଣୁ ଏସବୁ କହୁଛନ୍ତି ଏକଦା କ୍ରୀଡ଼ମାନାସ୍ତେ, ଛୋଟ ପିଲା ସାଧାରଣତଃ ଖେଳନ୍ତି, ଭଗବାନ ମଧ୍ୟ ସେଇ ଲୀଳା କରୁଛନ୍ତି। ଛୋଟ ଭଗବାନ ହେଲେ କ'ଣ ହେଉଛି, ଖାଲି ସାଇଲେଣ୍ଟରେ ବସୁନାହାନ୍ତି, ଧ୍ୟାନ କରୁନାହାନ୍ତି, ସେ କ୍ରୀଡ଼ା କରୁଛନ୍ତି। ଛୋଟ ପିଲା ଏବଂ ଛୋଟ ପିଲା ସବୁ ଆସୁଛନ୍ତି, ଆସିଲେ ଡେଉଛନ୍ତି କାଲି ଛୋଟ ପିଲା, ଆଉ ସ୍ୱଭାବ ସେଇଭଳି ଭାବରେ ଭଗବାନ କରିଛନ୍ତି। ପିଲାଙ୍କର ସ୍ୱଭାବ କେମିତି ଆସିଲା, ସେ ଭଗବାନଠାରୁ, ଯାହାର ଯେଉଁ ସ୍ୱଭାବ ସବୁ ଭଗବାନଙ୍କର ଜନ୍ମାଦିବସ ଜାତ, ଭାଗବତ ପ୍ରାରମ୍ଭରେ ଏ କଥାଟି କହିଛନ୍ତି, ସବୁକିଛି ଭଗବାନଙ୍କଠାରୁ ଆସୁଛି। ତେଣୁ ଏ ପିଲାମାନଙ୍କର ଯେଉଁ ଖେଳିବା ସ୍ୱଭାବ ସେ ଭଗବାନଙ୍କର ଆସୁଛି, ତେଣୁ ଭଗବାନ ନିଜେ ଖେଳୁଛନ୍ତି, ଭଗବାନ ନିଜେ ଖେଳୁଛନ୍ତି। ତେଣୁ ଏଇଭଳି ଭାବରେ ଖେଳ ଚାଲିଛି, ଅନେକ ଲୀଳା ସବୁ ରହିଛି। ତ ପରୀକ୍ଷିତ ମହାରାଜଙ୍କର ଅଳ୍ପଦିନ ଆୟୁଷ ଅଛି, ଆଉ କେତେ ବର୍ଣ୍ଣନା କରିବେ ଭଗବାନ ଲୀଳାକୁ, କିନ୍ତୁ ତଥାପି ପରୀକ୍ଷିତ ମହାରାଜ ଚାହୁଁଛନ୍ତି ପୂର୍ଣ୍ଣ ଭାବରେ ଶୁଣିବା ପାଇଁ ଭଗବାନ କଥା, କେତେ ଶୁଣିବା ପାଇଁ ଆଗ୍ରହ ତାଙ୍କର ରହିଛି। ତେଣୁ ସିଏ ହେଉଛନ୍ତି ଶ୍ରବଣର ଆଚାର୍ଯ୍ୟ ପରୀକ୍ଷିତ ମହାରାଜ, ଏବଂ ସୁଖଦେବ ଗୋସ୍ୱାମୀ ହେଉଛନ୍ତି କୀର୍ତ୍ତନର ଆଚାର୍ଯ୍ୟ, ସିଏ ମଧ୍ୟ ନନ୍ଷ୍ଟପ୍ ଭାବରେ କଥା କହୁଛନ୍ତି, ଦିନ ରାତି 24 ଘଣ୍ଟା, 7 ଦିନ 7 ରାତି କଥା କହୁଛନ୍ତି। ଆମେ କହିପାରିବାନି ଘଣ୍ଟାଏ ପରେ ଅଧିକା ହେଇଗଲା, ଆମର ସବୁ ବାହାରିଯିବ ଅସୁବିଧା, କହିପାରିବା ନାହିଁ, କିନ୍ତୁ ସୁଖଦେବ ଗୋସ୍ୱାମୀ କହୁଛନ୍ତି ନନ୍ଷ୍ଟପ୍, କିଭଳି ଭାବରେ ସବୁ ଭଗବାନ ସବୁ ଶକ୍ତି ଦେଇଛନ୍ତି ତାଙ୍କୁ। ତେଣୁ ଆପଣମାନେ ମଧ୍ୟ ଯେଉଁ ଆଜି ଶ୍ରବଣ କରୁଛନ୍ତି, ଏଇଟା ମଧ୍ୟ ଭଗବାନଙ୍କ କୃପା ଆପଣ ପ୍ରାପ୍ତ ହେଇଛନ୍ତି, ତେଣୁ ଆଜି ଭଗବାନ କଥା ଶ୍ରବଣ କରୁଛନ୍ତି। ଛତ୍ରପୁରରେ ବହୁତ ଭକ୍ତ ଅଛନ୍ତି, ଏଠି ଅଛନ୍ତି ଛତ୍ରପୁରରେ ଲୋକମାନେ, କିନ୍ତୁ ଆସୁନାହାନ୍ତି ଏଠି, ଆଡ଼ଭର୍ଟାଇଜମେଣ୍ଟ ହେଲେ ମଧ୍ୟ ଆସୁନାହାନ୍ତି। ଆପଣ ଇଚ୍ଛାପୁରରୁ ଆସୁଛନ୍ତି, ମୁଁ ଶୁଣିବି ଇଚ୍ଛାପୁର କେତେ ଦୂର, ଆନ୍ଧ୍ରା ଏ ଓଡ଼ିଶା ସେ ଆନ୍ଧ୍ରା, କେତେ ଜଣ ମୋତେ ବୁଝିପାରୁନାହାନ୍ତି, ଆମ ପ୍ରଭୁ ତାଙ୍କୁ ତେଲୁଗୁରେ ଅନୁବାଦ କରୁଛନ୍ତି, ବୁଝିପାରୁନାହାନ୍ତି ଓଡ଼ିଆ, ତଥାପି ଆପଣ ଆସିଛନ୍ତି ଶୁଣିବା ପାଇଁ। ଯାହା ହଉ, ଏଇ ରହିଛନ୍ତି ଏକଦା କ୍ରୀଡ଼ମାନାସ୍ତେ, ସେଇ କହିଲେ ସେଇ କୃଷ୍ଣ ଏବଂ ତାଙ୍କର ସଖା ମାନେ ଏବଂ ବଳରାମ ମଧ୍ୟ ରହିଛନ୍ତି। ବଳରାମ ହେଉଛନ୍ତି ଭଗବାନ କୃଷ୍ଣଙ୍କ ଠାରୁ 8 ଦିନ ବଡ଼, ଆସନ୍ତା 31 ତାରିଖରେ ତାଙ୍କର ଆବିର୍ଭାବ ତିଥି ହେବ, ଶ୍ରାବଣ ପୂର୍ଣ୍ଣମୀ ତିଥିରେ ଭଗବାନ ବଳରାମ ଆବିର୍ଭାବ ହେଇଥିଲେ, ତାର 8 ଦିନ ପରେ ଭଗବାନ କୃଷ୍ଣ ଆସିଥିଲେ। ତେଣୁ ଏଇଭଳି ଭାବରେ ସବୁ କ୍ରୀଡ଼ା ଚାଲିଛି। ରାମାଦ୍ୟା ଗୋପଦାରକା, ରାମ କହିଲେ ବଳରାମ, ଏବଂ ସୁବଳ ଇତ୍ୟାଦି ସବୁ ରହିଛନ୍ତି, ଯେତେ ସଖା ସବୁ ରହିଛନ୍ତି ଭଗବାନଙ୍କର, ଶ୍ରୀଦାମ ଇତ୍ୟାଦି, ଶ୍ରୀଦାମ ହେଉଛନ୍ତି ରାଧାରାଣୀଙ୍କର ଭାଇ। ଏଇଭଳି ଭାବରେ ଭଗବାନଙ୍କର ଯେତେ ସଖା ସବୁ ରହିଛନ୍ତି, ତାଙ୍କ ଭିତରେ 8 ଜଣ ସଖା ହେଉଛି ପ୍ରଧାନ ସଖା, ପ୍ରଧାନ ଅଷ୍ଟ ସଖା ରହିଛନ୍ତି ଭଗବାନଙ୍କର, କୃଷ୍ଣଙ୍କର। ତେଣୁ ଏଇଭଳି ରାମାଦ୍ୟା ଗୋପ ବାଳକା, ଏମାନେ ସବୁ ବାଳକ, ବେଶୀ ବୟସ ନୁହଁ, 1 ବର୍ଷ 2 ବର୍ଷ ଏଇଭଳି ଭାବରେ କଥା, କାରଣ ଭଗବାନଙ୍କର ଏଇ ଯେଉଁ ଲୀଳା ହେଇଥିଲା 3 ବର୍ଷ ପର୍ଯ୍ୟନ୍ତ, ଏଇ କ'ଣ ଗୋକୁଳରେ ଲୀଳା ହେଇଥିଲା 3 ବର୍ଷ ପର୍ଯ୍ୟନ୍ତ, ତାପରେ ଭଗବାନ ବୃନ୍ଦାବନ ଲୀଳା ହେବ, 3 ବର୍ଷର ଭିତରେ ସବୁ ସେମାନେ ସବୁ ରହିଛନ୍ତି। ତେଣୁ ଏକଦା ଗୋପଦାରକା କୃଷ୍ଣ ମୃଦଙ୍ଗ ଭାକିଥିବା, କୃଷ୍ଣ କ'ଣ କଲେ ମାଟି ଖାଇବେ, ପିଲାମାନେ ମାଟି ଖାଆନ୍ତି, ତେଣୁ ଭଗବାନ ମଧ୍ୟ ମାଟି ଖାଇଲେ। ମାଟି ଖାଇବାରେ ବହୁତ ଆଚାର୍ଯ୍ୟମାନେ ବହୁତ ପ୍ରକାର ଦେଇଛନ୍ତି, କ'ଣ ପାଇଁ ଭଗବାନ ମୃଦ ଭକ୍ଷଣ କଲେ, ବହୁତ ତା'ର ରହିଛି ତତ୍ତ୍ୱର ସବୁ ରହିଛି, କିନ୍ତୁ ଆମେ ଏତେ ବର୍ଣ୍ଣନା କରିବା ନାହିଁ, କାରଣ ଆମ ପାଖରେ ସମୟ ନାହିଁ। ତେଣୁ କୃଷ୍ଣ ମୃଦଙ୍ଗ ଭକ୍ଷିଥିବା, ତେଣୁ ତାଙ୍କର ସଖାମାନେ ବିଶେଷ ଭାବରେ ରାମ ମଧ୍ୟ ବଳରାମ ମଧ୍ୟ ମାଆଙ୍କୁ କହିଲେ, ଯଶୋଦା ମାଆଙ୍କୁ କହିଲେ, ମା କୃଷ୍ଣ ମୃଦଙ୍ଗ ଭକ୍ଷିଥିବା, କୃଷ୍ଣ ମାଟି ଖାଇଛନ୍ତି, ମୃଦଙ୍ଗ ଭକ୍ଷିଦେବ ଇତି ମାତ୍ରେ ନିବଦୟନ। ଏଇଭଳି ଭାବରେ ମାଆଙ୍କୁ ସେ ଆପତ୍ତି କଲେ, ଆପତ୍ତି କଲେ କାହିଁକି କଲେ, ନା କୃଷ୍ଣଙ୍କ ପ୍ରତି ତାଙ୍କର ଈର୍ଷା ଅଛି, ତା ନୁହଁ, କୃଷ୍ଣ ମାଟି ଖାଇଲେ ତାଙ୍କ ଶରୀର ଖରାପ ହେଇଯିବ, ଏଇ ଭାବରେ କହୁଛନ୍ତି, ମାଟି ଖାଇଲା ପୁଅ ଏ କୃଷ୍ଣ କାହିଁ ମାଟି ଖାଇଲା, ଏଇଭଳି ମାଆଙ୍କୁ କହୁଛନ୍ତି, ମା ଯଶୋଦାଙ୍କୁ। ତେଣୁ ଏ ଶ୍ଳୋକରେ ଶ୍ରୀଲୋକପାଦ ମହାରାଜ କହୁଛନ୍ତି ଗୋପୀମାନଙ୍କର ଆନନ୍ଦ ବିଧାନ ପାଇଁ ଏଠାରେ ଶ୍ରୀକୃଷ୍ଣଙ୍କର ଆଉ ଏକ ଲୀଳାବିଳାସ ବିଷୟରେ କୁହାଯାଇଛି। ପ୍ରଥମେ ମା ଯଶୋଦାଙ୍କ ନିକଟରେ ଅଭିଯୋଗ କରାଯାଇଥିଲା ଯେ କୃଷ୍ଣ ଚୋରି କରିଛନ୍ତି, କିନ୍ତୁ ମା ଯଶୋଦା ତା ସତ୍ତ୍ୱେ ବି ତାଙ୍କୁ ତିରସ୍କାର କରିନଥିଲେ,
ବର୍ତ୍ତମାନ ମା ଯଶୋଦାଙ୍କ କ୍ରୋଧ ଉତ୍ପାଦନ ପାଇଁ ଆଉ ଏକ ଚେଷ୍ଟା କରାଯାଉଛି, ଯାହାଫଳରେ ସେ କୃଷ୍ଣଙ୍କୁ ତିରସ୍କାର କରିବେ। ତେଣୁ କୃଷ୍ଣ ମାଟି ଖାଇଛି ବୋଲି ଆଉ ଏକ ଅଭିଯୋଗ ଉଠାଗଲା। କୃଷ୍ଣ ମାଟି ଖାଇଛନ୍ତି, ବର୍ଷା ଟିକେ ତଳେ ତ ବହୁତ ବହୁତ ବଡ଼ ପ୍ୟାକ୍ ଯେତେ ସମୟ ନାଇଁ ସେଠି ମନ୍ଦିରରେ ବାକି ବାରଣ୍ଡାରେ ବସ। ଆଚ୍ଛା, ବର୍ଷା ହେଲେ କ'ଣ ଏମିତି ଚଳିବ ଯଦି ବେଶୀ ହେଉଛି? ଆଚ୍ଛା, ଏହିଭଳି ଭାବରେ କହିବାରୁ ତାପରେ ଶ୍ଲୋକରେ କହୁଛନ୍ତି, 33 ନମ୍ବର ଶ୍ଲୋକରେ ସା ଗୃହୀତ୍ୱା କରେ କୃଷ୍ଣ ଉପଲବ୍ଧ ଇତିଶ୍ରେଣୀ ଯଶୋଦା ଭୟ ସମ୍ଭ୍ରାନ୍ତ ପ୍ରେକ୍ଷଣାକ୍ଷମ ଭାଷତ। ତେଣୁ ମାଆଙ୍କର ମଦ ଫାଳିଣୀ ପଡ଼ିଗଲା, ପୁଅ ମାଟି ଖାଉଛି, କ'ଣ କରିବା କହିକରି ସା ଗୃହୀତ୍ୱା କରେ କୃଷ୍ଣ, ତାଙ୍କର ହାତରେ କୃଷ୍ଣଙ୍କୁ ଧରି ପକାଇଲେ। କୃଷ୍ଣଙ୍କୁ କରେ କୃଷ୍ଣ ଉପଲବ୍ଧ ଇତିଶ୍ରେଣୀ, ତେଣୁ ତାଙ୍କୁ ତିରସ୍କାର କରିବା ପାଇଁ ଆରମ୍ଭ କଲେ। ଇତିଶ କାହିଁକି ନା ତାଙ୍କର ଇତିଶ ତାଙ୍କର କେମିତି ମଙ୍ଗଳ ହେବ ସେଥିପାଇଁ ସେ କହୁଛନ୍ତି, କାହିଁକି ମାଟି ଖାଉଛ, ମାଟି ଖାଇଲେ ଅସୁବିଧା ହେବ, କୃମି ହେବ ଇତ୍ୟାଦି ଏଭଳି ଭାବରେ କହିବେ, କହିବେନି ଅବଶ୍ୟ କିନ୍ତୁ ତିରସ୍କାର କରିବେ ମା ପୁତ୍ରକୁ। ଯଶୋଦା ଭୟ ସମ୍ଭ୍ରାନ୍ତା, ତେଣୁ ଯଶୋଦା ଭୟ କରିଗଲେ, ପୁଅ ମାଟି ଖାଇଲା ମାନେ ତାର ଦେହ ଖରାପ ହେଇଯିବ, ଅସୁବିଧା ହେବ, କିଛି ତାଙ୍କର ସ୍ନେହ ରହିଛି ମାଆଙ୍କର ପୁତ୍ର ପ୍ରତି। ତେଣୁ ପ୍ରେକ୍ଷଣାକ୍ଷ ମଭାସତ, ତେଣୁ ଏହିଭଳି ଭାବରେ କୃଷ୍ଣ କ'ଣ ଅନିଷ୍ଟ ହେବ ବୋଲି ଚିନ୍ତା କରିକିରି ଏହିଭଳି ଭାବରେ କହିବେ, ବର୍ଷନା କରିବେ, ମା ପୁତ୍ରକୁ ବର୍ଷନା କରିବେ। ତେଣୁ ଏ ଶ୍ଲୋକରେ କହୁଛନ୍ତି, 33 ନମ୍ବର ଶ୍ଲୋକରେ କାହିଁକି ମା ତାଙ୍କୁ ଧରିଲେ ନା, ଜଣେ ଆଚାର୍ଯ୍ୟ କହୁଛନ୍ତି ସେ ଚିନ୍ତା କରୁଛନ୍ତି କାଳେ କୃଷ୍ଣ ପଳେଇଯିବ, ସେମାନେ ଯେତେବେଳେ ଅଭିଯୋଗ କରୁଥିଲେ ଇଏ ଭାବୁଥିଲେ କୃଷ୍ଣ ମୋତେ ଶୁଣୁଥିଲେ, ଭଗବାନ ଲୀଳା, ତେଣୁ ସିଏ ମା ଯଶୋଦା ଭାବିଲେ କୃଷ୍ଣ ପଳେଇଯିବେ କାଳେ, ତାକୁ ଧରି ପକେଇଲେ, ପ୍ରଥମେ ଧରି ପକେଇକି ତାକୁ କହୁଛନ୍ତି, କହୁଛନ୍ତି କ'ଣ ନା, କସ୍ମାତ୍ ମୃଦ ମଦାନ୍ତ ଭଗବାନ ଭକ୍ତିତବାନ ରହ ବଦନ୍ତି ତାହେତେ କୁମାରାସ୍ତେ ଅଗ୍ରଜୋପୟମ୍। କହୁଛନ୍ତି କସ୍ମା ମୃଦ ମଦାନ୍ତାତ୍ମନ୍, ହେ କ'ଣ ତୁମେ ହେଉଛ ଅଦାନ୍ତ ଆତ୍ମନ୍, ଅସ୍ଥିର, ଛୋଟ ପିଲା ଯେମିତି ଅସ୍ଥିର, କୃଷ୍ଣ ମଧ୍ୟ ସେଇଭଳି ଭାବରେ ଅଦାନ୍ତ, ଅଦାନ୍ତ କହିଲେ ସେ ତାଙ୍କର ଇନ୍ଦ୍ରିୟମାନଙ୍କୁ ସଂଯମ କରିପାରିନାହାନ୍ତି, ଅଦାନ୍ତ, ଦାନ୍ତ କହିଲେ ସଂଯମୀ ବ୍ୟକ୍ତି, ଅଦାନ୍ତ କହିଲେ ଅସଂଯମୀ, ପିଲାମାନେ ଅସଂଯମ ଭାବେ ରହିଛନ୍ତି, ଖେଳା କରୁଛନ୍ତି, ତାଙ୍କୁ ଅଦାନ୍ତ ଆତ୍ମନ୍ ଭଗବାନ ଭକ୍ତିତବାନ ରହ, ତମେ କାହିଁକି ମାଟି ଖାଇଲ ନା, କେଉଁଠୁ ମାଟି ଖାଇଲି ନା, ରହ ଏକାନ୍ତରେ ତମେ ମାଟି ଖାଇଲ, ବାବା ଏକାନ୍ତରେ ଖାଇଛନ୍ତି, ତେଣୁ ନା ମୁଁ ତ ଖାଇନାହିଁ, କିଏ କହିଲ ବଦନ୍ତି ତାବ କାହା ଏତେ, ତମର ନିଜ ଦାନମାନେ ନିଜ ସଖାମାନେ କହୁଛନ୍ତି ଏଟାକୁ, ସେମାନେ ମିଛ କହୁଛନ୍ତି, ମୁଁ ଖାଇନାହିଁ ମାଟି ନା, କୁମାରାସ୍ତେ ଅଗ୍ରଜୋପି ଆୟମ୍, ହେ ଆଚ୍ଛା, ଆମେ କହିବା ଆମେ ବର୍ତ୍ତମାନ ତଳେ ଯାଇ ବ୍ୟବସ୍ଥା କରିବା, ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଏ ଯେଉଁ ସମୟ ବାକି ରହିଲେ ଏହି ସମୟରେ ଆପଣମାନେ ଟିକେ କୀର୍ତ୍ତନ କରିଥାନ୍ତୁ, ତାପରେ ନାଇଁ।